Hey guys, welcome back to my YouTube channel, Art Guruji. कला और संस्कृति भूमि होउछि ओडिसा जहार कोणे अनुकोणे पूरी रहिछि हस्तशिल्प और कारुकार्य चारु और कला एवं नृत्य एवं अभिनय आवाहन कालर उद्दिष्ट एही कलार विकास निमन्ते बहु चित्रशिल्पी एवं कलाप्रेमी निजर बहुमूल्य प्रचेष्टा देखाइथिले जहार परिणाम स्वरूप वर्तमान स्थिति रे कला स्वल्प सुधरी जाइछि सत किंतु ओडिसार कला क्षेत्र आज भी रहिछि अवहेलित यह लोकलोचन ठार बहु दूर गोटे कलाकार एवं दर्शकों मध्य जो अदृश्य परदाटी पड़ रही हटाई प्रकृत कलाकार पारदर्शिता को विश्व स्तरानुगत कराइबार लक्ष्य नहीं ओडिशा सरकार ओडिशा रे तीनोटी आर्ट कॉलेज प्रतिष्ठा करतीमु बीके कॉलेज ऑफ आर्ट एंड क्राफ्ट होतम तो आउ डेरी कहीं आज आम विजिट करवा बीके कॉलेज ऑफ आर्ट एंड क्राफ्ट आसतु देखा बीके कॉलेज ऑफ आर्ट एंड क्राफ्ट कलाकार मानू एवं से मानकर कलाकृति till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the wastelands, through the highways, till my shadow turns to sun rays. And on we'll go through the wastelands, through the highways. And on we'll go. बर्तमान आसे पहुंची जाई छी बीके कॉलेज ऑफ आर्ट एंड क्राफ्ट कौनसी भी क्षेत्र रे इतिहास को वर्णना करबा संभव परन तथापि यही महाविद्यालय ऐतिहासिक संबंध में सामिक धारणा देवा चाहिए बीके कॉलेज ऑफ आर्ट एंड क्राफ्ट यार फुल फॉर्म है विभूति कानून को चारु और कला महाविद्यालय विभूति कानून को जहाँ नाम महाविद्यालय नामित हो कारण से ओडिशार जन सुनाम धन्य कलाकार से प्रथमतः ओडिशा रे कला शिक्षानुष्ठान प्रतिष्ठा निम्ते सरकार निकट में अनुरोध कर जहार परिणाम स्वरूप डॉक्टर दीननाथ पाठी प्रचेषानुगत 1984 मसीह बीके कॉलेज ऑफ आर्ट एंड क्राफ्ट प्रतिष्ठा हो Thank you.
ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରିନ୍ସିପାଲ ବିକେ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଭୁବନେଶ୍ୱର। ପ୍ରଥମତଃ ମୋର ପଦକ୍ଷେପ ମୁଁ ନେଇଥିଲି ପିଲାମାନଙ୍କର ଆଟେଣ୍ଡାନ୍ସ ଉପରେ। ଯଦିଓ ପିଲାମାନେ ଆଟେଣ୍ଡାନ୍ସ ଭଲ ଥିଲା, ତଥାପି ମୋର ଗୁରୁତ୍ୱ ତା ଉପରେ ଅଧିକା ଥିଲା, ଯେମିତି 100% ପିଲା ଆଟେଣ୍ଡାନ୍ସ ରୁହନ୍ତୁ ଓ କ୍ଲାସ୍ କାମ କରନ୍ତୁ, ବାହାର କାମ ଉପରେ ଟିକେ କମ୍ ଗୁରୁତ୍ୱ ଦେବା ପାଇଁକି ମୁଁ ସବୁବେଳେ ପିଲାଙ୍କୁ ଚାହୁଁଥିଲି। ଯେହେତୁ ଏଇଟା ଷ୍ଟୁଡ଼େଣ୍ଟ କ୍ୟାରିଅର୍ରେ ସେମାନେ କ୍ଲାସ୍ କାମଟାକୁ ଇମ୍ଫାସିସ୍ ବେଶୀ ଦେବା କଥା। ମୁଁ ଯେତେବେଳେ ଏଠାରେ ଆସିଲି ଦେଖିଲା ବେଳେ ଏଟା ବହୁତ ଗୁଡ଼ିଏ ଅସୁବିଧା ଥିଲା, ବିଲ୍ଡିଂର ଆଉ ହଷ୍ଟେଲର, ତା ଉପରେ ଯାହା ହଉ ସରକାରଙ୍କର ଆଶୀର୍ବାଦରୁ, ଆମର ଭଗବାନଙ୍କର ଆଶୀର୍ବାଦରୁ, ସରକାରଙ୍କ ଉଦ୍ୟମରେ, ମୋର ଚେଷ୍ଟାରେ, ଆମ ସମସ୍ତ ସହକର୍ମୀଙ୍କର ଚେଷ୍ଟାରେ ଏଠି ହଷ୍ଟେଲଟା ହେଇପାରିଲା। ପିଲା ମଧ୍ୟ ବର୍ତ୍ତମାନ ରହୁଛନ୍ତି। ହଷ୍ଟେଲଟା ବହୁତ ଦିନର ଡିମାଣ୍ଡ ପିଲାଙ୍କର ଥିଲା, ଏହା ହେଇପାରୁନଥିଲା। ହଷ୍ଟେଲଟା ବିଲ୍ଡିଂଟା ହେଇଥିଲା, କିନ୍ତୁ ପାଣି ଆଉ ଆଲୋକର ବ୍ୟବସ୍ଥା ନଥିଲା। ଆମର ଟ୍ରାନ୍ସଫର୍ମ ବସିଲା, ଲାଇନ୍ ଆସିଲା, ଆଉ ୱାଟର୍ ସପ୍ଲାଇ ପାଇଁକି ଗୋଟେ ବୋରିକ ହେଇକିରି, ବୋରିକରେ ପାଣି ନଥିଲା, ବାହାରୁ ସପ୍ଲାଇ ହେଲା, ସେଟା ପାଣି ଆସିଲା। ବିଲ୍ଡିଂ ମଧ୍ୟ ଖରାପ ହେଇଯାଇଥିଲା, ତାକୁ ରିପେୟାର ହେଲା, ଆଉ ତାପରେ ହଷ୍ଟେଲ ଆମେ ଦେଲୁ। ପିଲା ବର୍ତ୍ତମାନ ହଷ୍ଟେଲରେ ରହିପାରୁଛନ୍ତି, ଆଗାମୀ ଦିନରେ ସମସ୍ତ ପିଲା ହଷ୍ଟେଲରେ ରହିପାରିବେ। ୱାର୍କସପ୍, ସେମିନାର, ପ୍ରାକ୍ଟିକାଲ କ୍ଲାସ୍ର ୱାର୍କସପ୍, ଏକ୍ଜିବିସନ୍, ଆନୁଆଲ୍ ଫଙ୍କସନ୍, ଏସବୁ ଠିକ୍ ଚାଲିଛି। ବର୍ତ୍ତମାନ 2 ବର୍ଷ ହେଲା କୋଭିଡ଼ ପାଇଁ ଆମର ଏଇଟା ବନ୍ଦ ଥିଲା। 2022-23 ସେକ୍ସନ୍ରେ ଆମେ ନିଶ୍ଚିତ ଆମର ଆନୁଆଲ୍ ଏକ୍ଜିବିସନ୍, ୱାର୍କସପ୍, ସେମିନାର ସବୁ ଆମେ କରିବୁ। ଆମର ଏଠୁ ପାସ୍ ଆଉଟ୍ କଲାପରେ ପିଲାମାନେ କରନ୍ତି, ନିଜେ ସୋଲୋ ଏକ୍ଜିବିସନ୍ କରୁଛନ୍ତି, ଭଲ ପରଫର୍ମାନ୍ସ ମିଳୁଛି। ଆମର NIDରେ ପିଲା ମଧ୍ୟ ଏ ବର୍ଷ ପାଇଛନ୍ତି, ଦିଲ୍ଲୀ କଲେଜ ଅଫ୍ ଆର୍ଟରେ ପାଇଛନ୍ତି PG ପାଇଁ, ଆମର ବରୋଦାରେ ପାଇଛନ୍ତି, ହାଇଦ୍ରାବାଦରେ ପାଇଛନ୍ତି, ଦିଲ୍ଲୀ ବନାରସରେ, ସବୁ ୟୁନିଭର୍ସିଟିରେ, ବଡ଼ ବଡ଼ ୟୁନିଭର୍ସିଟିରେ ଇଣ୍ଡିଆର ଆମ କଲେଜରୁ ପିଲା ପାଇପାରିଛନ୍ତି। ମୁଁ ମୀନାକାନ୍ତ ପଟ୍ଟନାୟକ, ବିକେ ଆର୍ଟ କଲେଜର 4th ପ୍ୟାସ୍ ଷ୍ଟୁଡ଼େଣ୍ଟ। ମୁଁ 91 ପାସ୍ ଆଉଟ୍ କଲି, ଏଇଠି ମୁଁ 99 ଜଏନ୍ କଲି। ଆମେ ପଢ଼ିଲାବେଳେ କଲେଜଟା ପ୍ରାୟତଃ ଗୋଟେ ଫ୍ୟାମିଲି ଭଳିଆ ଥିଲା, ଆଉ ମାନେ ଆମ ଷ୍ଟୁଡ଼େଣ୍ଟ ଯେଉଁ ଟିଚର୍ ରିଲେସନ୍ସିପ୍ଟା ବହୁତ ବଢ଼ିଆ। ଯେତେବେଳେ ପୁଣି ଜଏନ୍ କଲି 99ରେ ବିକେ ଆର୍ଟ କଲେଜରେ, ଯେତେବେଳେ ମୁଁ ଆପ୍ଲାଏଡ଼୍ ଜଏନ୍ କଲି, ବିଲ୍ଡିଂଟା ଟିକିଏ ପୁଣିଗଳା ଦେଖାଯାଉଥିଲା ଟିକିଏ, ଆଉ କ୍ୟାମ୍ପସ୍ଟା ଟିକିଏ ଜଙ୍ଗଲ ଭଳିଆ ଲାଗୁଥିଲା ଟିକିଏ, କ୍ଲାସରୁମ୍ଟା ବି ଟିକିଏ ମାନେ ମୋତେ ପସନ୍ଦ ଲାଗୁନଥିଲା। ମୋତେ ଫାର୍ଷ୍ଟ ଇୟର୍ କ୍ଲାସ୍ ଟିଚର୍ କରାହେଲା, ତା'ପରେ ମୁଁ ଚେଷ୍ଟା କଲି ମାନେ କ୍ଲାସରୁମ୍ଟାକୁ ଚୂନ ଦେବା ପାଇଁ, କାରଣ ମାନେ ମୋତେ କେତେ କିଛି ପସନ୍ଦ ଲାଗୁନଥିଲା। ଆଉ ଧୀରେ ଧୀରେ ସେଇଟା ମାନେ ଧୀରେ ଧୀରେ ନିଜ ପରିବେଶଟାକୁ ନିଜକୁ କ୍ରିଏଟ୍ କରିବାକୁ ପଡ଼ିଲା। ଆଉ ମୁଁ ଟିକିଏ ମୋତେ ଟିକିଏ ଡିସିପ୍ଲିନ୍ ଭଲ ଲାଗେ, କାରଣ ମୁଁ ଭାବେ ଯେ ଡିସିପ୍ଲିନ୍ ରହିଲେ ଆମେ ମାନେ ଗୁଡ଼ିଏ ଜିନିଷ ଭାବିପାରିବା, ଟିକିଏ କନଷ୍ଟ୍ରକ୍ଟିଭ୍ ଭାବିପାରିବା, ନହେଲେ ଆମର ମାନେ ଟାଇମ୍କୁ ଆମେ ରେସ୍ପେକ୍ଟ ଦେଇପାରିବାନି, ଆମର ସ୍କିଲ୍କୁ ରେସ୍ପେକ୍ଟ ଦେଇପାରିବାନି, ଆମର ଇଣ୍ଟେଲେକ୍ଚୁଆଲ୍ ଯେଉଁ ଥଟ୍କୁ ରେସ୍ପେକ୍ଟ ଦେଇପାରିବାନି, ସେଇଟା ଆମକୁ ପ୍ରୋଗ୍ରେସ୍ରେ ଟିକିଏ ବାଧା ହେବ। ତେଣୁ ମୁଁ ସେଇଟାକୁ ଟିକିଏ ଇମ୍ପୋର୍ଟାନ୍ସ ଦିଏ। ଆଉ ମୋତେ ଭଲ ଲାଗେ ଯେତେବେଳେ ପିଲାମାନେ କ୍ୱେଶ୍ଚିନ୍ କରନ୍ତି, ମୁଁ ବହୁତ ଏନ୍ଜୟ କରେ, କାରଣ ମୋତେ ଲାଗେ ଯେ ପିଲାମାନେ ମୋ କଥା ଶୁଣିପାରୁଛନ୍ତି ବା ମୋ କଥା ଟିକିଏ ବୁଝିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ ମୁଁ ଦେଖେ ଯେ ପିଲା କ୍ୱେଶ୍ଚିନ୍ କହୁନାହାନ୍ତି, ମୁଁ ବୁଝିପାରେ ଯେ ମୁଁ ବୋଧେ ପିଲାଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିପାରୁନି, ତେଣୁ ମୁଁ ନିଜକୁ ଚେଞ୍ଜ କରେ, ନିଜର ପ୍ରେଜେଣ୍ଟେସନ୍ ଚେଞ୍ଜ କରେ, ନିଜର ମାନେ ଯେଉଁ ଆନ୍ସରିଂ କ୍ୟାପାବିଲିଟି କି ବା କମ୍ୟୁନିକେସନ୍ ସ୍କିଲ୍କୁ ମୁଁ ଚେଞ୍ଜ କରେ ଟିକିଏ, ଆଉ ସେମିତି କରିକି ମୁଁ ପିଲାଙ୍କ ସାଙ୍ଗରେ କନେକ୍ଟ କରିବାକୁ ଚେଷ୍ଟା କରେ। ଆଉ ବେଶୀ ଭଲ ଲାଗେ ଯେତେବେଳେ ମାନେ ପିଲାଙ୍କ କାମ ଦେଖିଲା ବେଳେ, ଯେତେବେଳେ ମାନେ ଆମେ ମାନେ ପ୍ରତିବର୍ଷ ଯେତେବେଳେ ପିଲାଙ୍କ ସବୁ ଯେଉଁ ନୂଆ ନୂଆ ସବୁ ଏକ୍ସପେରିମେଣ୍ଟ ଦେଖୁ, ବେଳେବେଳେ କହିବା ପିଲାମାନେ ଆମକୁ ବି ସରପ୍ରାଇଜ୍ କରନ୍ତି, ସେଇଟା ବେଶୀ ବହୁତ ଭଲ ଲାଗେ, କାରଣ ଗୋଟେ ପିଲାଠାରୁ ଆମ ଗୋଟେ ଏକ୍ସପେକ୍ଟ ଯାହା ଥିବ ତାଠୁ ଅଧିକ ଆସିଲେ ବହୁତ ଖୁସି ଲାଗେ ଏଇଟା। ଆଉ ସେଇଟା ମାନେ ସେ ସମୟ ଖୁସିଟା ଗୋଟେ ପ୍ରକାର ସେଲିବ୍ରେସନ୍ ହେଇଯାଏ। ଆଉ ତେଣୁ ମୁଁ ପିଲାଙ୍କ ସହିତ ହ୍ୟାଣ୍ଡସେକ୍ କରିଦେଲି, ସେଥିପାଇଁ ସେତେବେଳେ ଟୁ ଏନକରେଜ୍ ଦେମ୍। ଆଉ ଆମର ପଢ଼ାଇବା ଷ୍ଟାଇଲ୍ ଯଦି ଦେଖାଯାଏ, ମୁଁ କହିବି ଯେ ଆମ ଯେଉଁ କ୍ଲାସରୁମ୍ ଯେଉଁ ଟିଚିଂ ପ୍ରୋସେସ୍ଟାକୁ ମୁଁ ଚେଷ୍ଟା କରେ ଟିକିଏ ସାଇଣ୍ଟିଫିକ୍ କରିବା ପାଇଁ। ସେଥିପାଇଁ କ'ଣ କରେ ନା, ମୁଁ ପ୍ରତିବର୍ଷ ମୁଁ ସିଲାବସ୍ ଯାହା ଥାଏ ସେଇଟାକୁ ମୁଁ ପ୍ରତିବର୍ଷ ଟିକିଏ ଟିକିଏ ମାନେ ଟିକିଏ ଅପଡ଼େଟ୍ କରିବାକୁ ଚେଷ୍ଟା କରେ ନିଜ ତରଫରୁ, କାରଣ ଧରାଯ ମାନେ ସିଲାବସ୍ ଅଛି ପୋଷ୍ଟର ଡିଜାଇନ୍ କରିବାର ଅଛି, ମୁଁ ଧରାଯ ଗୋଟେ ବର୍ଷ ମୁଁ ପଢ଼େଇଲି ମାନେ ଟୁରିଜିମ୍ ପୋଷ୍ଟର, ଆର ବର୍ଷ ମୁଁ ପଢ଼େଇ ମୁଁ ଏନ୍ଭାରମେଣ୍ଟାଲ ପୋଷ୍ଟର, ତା ପର ବର୍ଷ ପଢ଼େଇ ମୁଁ ଆନ୍ଥ୍ରୋପୋଲୋଜିକାଲ ପୋଷ୍ଟର,
ତାପରେ ପଢ଼େଇ ମୁଁ ସୋସିଆଲ୍ ଆଫେୟାର୍ସ ଉପରେ ଏମିତି କ'ଣ ପ୍ରଥମେ ସବୁ ଚେଞ୍ଜ କରେ ଯାହା କ'ଣ ନା ମୁଁ ବି ନିଜେ ବି ଟିକେ ମାନେ ମାନେ ସେଇ ସେଇ ଜିନିଷ ପଢ଼ିକି ବୋର୍ ହେବିନି ଆଉ ମୋତେ ବି ଟିକେ ବି ଏନର୍ଜି ମିଳିବା ଦରକାର ତେଣୁ ମୁଁ ଯଦି ଏନର୍ଜି ଟିକେ ବି ପିଲାମାନେ ବି ଏନର୍ଜି ଟିକେ କାମ କରିପାରିବେ ମୁଁ ଯଦି ଥଣ୍ଡା ହେଇଛି ପିଲାମାନେ ବି ଥଣ୍ଡା ହେଇଯିବେ ତେଣୁ ଆମର ଯେଉଁ ୱାର୍କ କଲଚର୍ଟା ଆମର ଟିକେ ମାନ୍ଦା ହେଇଯିବ ତେଣୁ ମୁଁ ଚେଷ୍ଟା କରେ ୱାର୍କ କଲଚର୍ଟାକୁ ଟିକେ ମାନେ ଏନର୍ଜେଟିକ୍ ରଖିବା ପାଇଁ ଆଉ ତା ଛଡ଼ା ମୁଁ ପିଲାଙ୍କୁ ଏନକରେଜ୍ କରେ ଟିକେ ମାନେ ଆମର ଯେଉଁ ଥାଏ ଯେଉଁ ଥଟ୍ ପ୍ରୋସେସ୍ଟା ଯେଉଁ ଭାବିବା ଶକ୍ତିଟାକୁ ବଢ଼ାଇବା ପାଇଁ ସେଥିପାଇଁ ଆମକୁ ମାନେ ଗୋଟେ ରିସର୍ଚ୍ଚ କରିବା ପାଇଁ ତାଙ୍କୁ ମୁଁ ଏନକରେଜ୍ କରେ ତାଙ୍କ ସାଙ୍ଗରେ କାମ କରେ ସେଥିପାଇଁ ଗୋଟେ ଫିଲ୍ଡ ୱାର୍କ କରିବାକୁ ପଡ଼େ ଗୋଟେ ଜାଗାକୁ ବୁଲିବାକୁ ପଡ଼େ ମ୍ୟୁଜିୟମ୍ ଯାଉ ତା ଗୁଡ଼େ ଆମର ମାନେ ଆମର ହେରିଟେଜ୍ ସାଇଟ୍କୁ ଯାଉ ଆମର ଜୁକୁ ବି ଯାଉ ଏମିତି ଗୁଡ଼ାଏ ଆମେ ଲୋକେସନ୍କୁ ଯାଉ ଯେଉଁଠିକି କ'ଣ ମାନେ ଡାଇରେକ୍ଟ ଆକ୍ସେସ୍ କରିହେବ ଗୋଟେ ଜିନିଷଟାକୁ ଆଉ ତା ଛଡ଼ା ମାନେ ମାନେ ସେ ଯେଉଁ ଯେଉଁ କ୍ଲାସରୁମ୍ର ଯେଉଁ ଲିମିଟେସନ୍ଟା ସେଇଟା ଟିକେ ମାନେ ୱାଇଡର୍ ହରାଇଚନ୍ ହେଇଯାଏ ଟିକେ ଯାହାଫଳରେ ଦିଗବଳଟା ଗୋଟେ ସୀମା ହୁଏନି ଦିଗବଳଟା ଗୋଟେ ମାନେ ଗୋଟେ ମାନେ ଗୋଟେ ଓପନ୍ ସ୍ପେସ୍ ହେଇଯାଏ ତେଣୁ କ'ଣ କାମ କରିବା ପାଇଁ ବା ଗୋଟେ ଜିନିଷକୁ ରିସିଭ୍ କରିବା ପାଇଁ ପିଲାଙ୍କୁ ବି ସେଇଟା ମାନେ ବେଶୀ ଭଲ ଲାଗେ ଯେତେଦିନ ଆମେ କାମ କରିବା ସେତେଦିନ ଆମେ ମାନେ କାମଟାକୁ ଗୋଟେ ଆମେ ବର୍ଷୀ ଭଳିଆ ଗ୍ରହଣ କରିବା କାମଟାକୁ ଏନ୍ଜୟ କରିବା ଆଉ କାରଣ ଲାଇଫ୍ ଇଜ୍ ଏ ସେଲିବ୍ରେସନ୍ ଆଫ୍ଟର୍ ଅଲ୍ ଥ୍ୟାଙ୍କ୍ ୟୁ ମୁଁ ସୁବ୍ରତ କୁମାର ମଲ୍ଲିକ ବିକେ କଲେଜ୍ ଆର୍ଟ ଆଣ୍ଡ କ୍ରାଫ୍ଟର ପେଣ୍ଟିଂ ବିଭାଗରେ ମୁଖ୍ୟ ଅଧ୍ୟାପକ ଭାବରେ କାମ କରୁଛି ମୁଁ ବିକେ କଲେଜରେ ଷ୍ଟୁଡ଼େଣ୍ଟ ଥିଲି ଏବଂ ପ୍ରଥମର ଆପଏଣ୍ଟମେଣ୍ଟ ଖଲିକୋଟ ଆର୍ଟ କଲେଜରେ ହୋଇଥିଲା ଏବଂ ଟ୍ରାନ୍ସଫର୍ ଯୋଗେ ମୁଁ 2006 ଏଠି ଆସିକି ପେଣ୍ଟିଂ ଡିପାର୍ଟମେଣ୍ଟରେ ଜଏନ୍ କଲି ସେବେଠୁ ମୁଁ ଏଠାରେ କର୍ମରତ ବିକେ କଲେଜର ଯେଉଁ ପୁରୁଣା ଇତିହାସ ଅଛି ସେଥିରେ ଆମେ ଷ୍ଟୁଡ଼େଣ୍ଟ ସମୟରେ ମୁଁ ଏଠି ଷ୍ଟୁଡ଼େଣ୍ଟ ମଧ୍ୟ ଥିଲି ବିକେ କଲେଜର ଗୋଟେ ବହୁତ ପୁରୁଣା ଉଜ୍ଜଳମୟ ଇତିହାସ ରହିଛି ଆମେ ଛାତ୍ର ଥିଲାବେଳେ ମହାନ ଚିତ୍ରକର ଦୀନନାଥ ପାଠୀ ଶିବ ପାଣିଗ୍ରାହୀ ବ୍ୟୋମକେଶ ମହାନ୍ତି ଡି ଏନ୍ ରାଓ ଗଭରି ବିଶିଷ୍ଟ ଚିତ୍ରଶିଳ୍ପୀମାନଙ୍କର ଛାତ୍ର ରହିଆସିଅଛୁ ଏବଂ ତାଙ୍କର ଅନୁପ୍ରାଣିତରେ ଆମେ ଶିକ୍ଷା ଦାନରେ ବ୍ରତୀ ଅଛୁ ଏଠାରେ ବିକେ କଲେଜର ଗୋଟେ ଅର୍ଗଣୀ ଶିକ୍ଷାନୁଷ୍ଠାନ ଭାବରେ ଓଡ଼ିଶାରେ ନାଁ କରିଛି ଏଠାରୁ ପାସ୍ କରିଥିବା ଅଧିକାଂଶ ଛାତ୍ର ଛାତ୍ରୀମାନେ ଦେଶ ତଥା ବିଦେଶରେ ନାଁ କରିଛନ୍ତି ଏବଂ ସେଥିରୁ ଉଲ୍ଲେଖନୀୟ ହେଉଛନ୍ତି ଏଠିକାର ଆମ ଉପରିଭାଜ ପଡ଼ୁଥିବା ଶ୍ରୀଯୁକ୍ତ ଅଦିତ ଗଡ଼ନାୟକ ବର୍ତ୍ତମାନ ମଡ଼ନାଟ ଗ୍ୟାଲେରୀର ଡାଇରେକ୍ଟର ଜେନେରାଲ ମଧ୍ୟ ରହିଅଛନ୍ତି ଏପରି ଅନେକ ଷ୍ଟୁଡ଼େଣ୍ଟ ସେମାନଙ୍କର ପାରଦର୍ଶିତା ଆମ ଏଠାରେ ଦେଖେଇ ଆସିଛନ୍ତି ବିକେ କଲେଜ ସବୁବେଳେ କର୍ମତତ୍ପର ଥାଏ ଏଠାକାର ପରିବେଶ ପିଲାମାନଙ୍କର ନିଷ୍ଠା ଏବଂ ପିଲାମାନଙ୍କର କର୍ମତତ୍ପରତା ସବୁବେଳେ ବିକେ କଲେଜକୁ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭାବରେ ଗଢ଼ି ତୋଳିଛି ଏଟା ବିଭିନ୍ନ ସମୟରେ ଆନୁଆଲ୍ ଏକ୍ଜିବିସନ୍ ଲଗାତାର ଭାବରେ ପ୍ରତିବର୍ଷ ଅନୁଷ୍ଠିତ ହୁଏ ସମୟ ସମୟରେ ଡିପାର୍ଟମେଣ୍ଟାଲ ଟିଚରମାନେ ତାଙ୍କ ଷ୍ଟୁଡ଼େଣ୍ଟମାନଙ୍କ ଜରିଆରେ ଡିପାର୍ଟମେଣ୍ଟର ଏକ୍ଜିବିସନ୍ ମଧ୍ୟ କରିଥାନ୍ତି ପେଣ୍ଟିଂ ଡିପାର୍ଟମେଣ୍ଟ ଗ୍ରାଫିକ୍ ଡିପାର୍ଟମେଣ୍ଟ ଆପ୍ଲାଏଡ୍ ଡିପାର୍ଟମେଣ୍ଟ ସିରାମିକ୍ ଡିପାର୍ଟମେଣ୍ଟ ହିଷ୍ଟୋପାର୍ଟ ଡିପାର୍ଟମେଣ୍ଟ ସ୍କଲ୍ଚର୍ ଡିପାର୍ଟମେଣ୍ଟ ଏମାନେ ସମସ୍ତେ ତାଙ୍କର ନିଜ ନିଜ ଛାତ୍ରମାନଙ୍କର ଏକ ସ୍ୱତନ୍ତ୍ର ଚିତ୍ର ପ୍ରଦର୍ଶନ କରିଥାନ୍ତି ତା ସହିତ ମଧ୍ୟ ଆନୁଆଲ୍ ଏକ୍ଜିବିସନ୍ ଜରିଆରେ ଆମର ସାମୂହିକ ଚିତ୍ର ପ୍ରଦର୍ଶନ ମଧ୍ୟ ଅନୁଷ୍ଠିତ ହୁଏ ଆନୁଆଲ୍ ଫଙ୍କସନ୍ରେ ବିଭିନ୍ନ ପ୍ରକାରର ଚିତ୍ର ଭାସ୍କର୍ଯ୍ୟ ଏବଂ ଅନ୍ୟାନ୍ୟ ଚିତ୍ର ସାମଗ୍ରୀ ମଧ୍ୟ ଏଠାରେ ପ୍ରଦର୍ଶିତ ହୁଏ ଏବଂ କଲଚୁରାଲ୍ ପ୍ରୋଗ୍ରାମ୍ ପାଖରୁ ଆରମ୍ଭ କରି NSS ୟୁନିଟ୍ ଏବଂ ପିଲାମାନଙ୍କର କଲଚୁରାଲ୍ ଆକ୍ଟିଭିଟି ତଥା ଏକ୍ସକର୍ସନ୍ ଯିବା ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିବା ସେଠାରୁ ଜ୍ଞାନ ଆହରଣ କରିବା ଆର୍ଟ କଲେଜ ଯେଉଁ ଅଛି ବାହାର ରାଜ୍ୟମାନଙ୍କରେ ଯଥା ଶାନ୍ତିନିକେତନ କଲେଜ ଅଫ୍ ଆର୍ଟ ଡେଲି ବରୋଦା MS ୟୁନିଭର୍ସିଟି ଏବଂ JJ କଲେଜ ଅଫ୍ ଆର୍ଟ ହାଇଦ୍ରାବାଦର ସେଣ୍ଟ୍ରାଲ ୟୁନିଭର୍ସିଟି ଏଥିରେ ମଧ୍ୟ ପିଲାମାନେ ସକ୍ସେସଫୁଲି ଅଧ୍ୟୟନ କରନ୍ତି ଏବଂ ପରର ଏଠାକାର ପାସ୍ ଆଉଟ୍ ପରେ ମଧ୍ୟ ସେମାନେ ଅଧ୍ୟୟନ କରନ୍ତି ଏବଂ ସକ୍ସେସଫୁଲି ସେମାନେ ନିଜର ପାରଦର୍ଶିତ ଦେଖାଇଛନ୍ତି ଏବଂ ଏହି ବର୍ଷ ଆମର ଜଣେ ପ୍ରିୟ ଛାତ୍ର ଦିଗ୍ବିଜୟ ଖଟୁଆ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ରେ ଭୂଷିତ ହୋଇଛନ୍ତି ଏବଂ ସର୍ବମୋଟ ଉପରେ ମୁଁ କହିବି ଏହା ଯେ ବିକେ କଲେଜ ତା'ର ଜୟଯାତ୍ରା ଚାଲୁ ରଖିଛି ମୋର ବିଶ୍ୱାସ ଏଇଭଳି ପିଲାମାନଙ୍କର ଉଦ୍ୟମ ଏବଂ ଟିଚରମାନଙ୍କର କର୍ମତତ୍ପରତା ଏହି କଲେଜକୁ ନିଶ୍ଚୟ ଦିନେ ଦେଶରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ଗଢ଼ି ତୋଳିବ ନମସ୍କାର ମୁଁ ମାନସ ରଞ୍ଜନ ଜେନା ଏବଂ ଏହି କଲେଜରେ ଅଧ୍ୟାପନା କରିବା ଏବଂ ଛାତ୍ର ହୋଇକି ବିତେଇବାର ଯେଉଁ ଅନୁଭୂତି ମୋ ପାଖରେ ଅଛି 1985 ମୁଁ ଏଠି ଷ୍ଟୁଡ଼େଣ୍ଟ ଆକାରରେ ଜଏନ୍ କଲି ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର୍ ଏତେ ଠିକ୍ ନଥିଲା ଆମେମାନେ ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲୁ ସେତେବେଳେ ଦରିରେ ବସିକି ପାଠ ପଢ଼ୁଥିଲୁ
ଛୋଟ ଛୋଟ ଗୋଟେ ଭଡ଼ା ଘରେ କ୍ଲାସ୍ ହେଉଥିଲା, ତା ଭିତରେ ଗୁଞ୍ଜି ଗାଞ୍ଜିକି ଆମେ ପାଠ ପଢ଼ୁଥିଲୁ ଏବଂ ସେମିତି ସୁଯୋଗ ବି ବିଶେଷ କିଛି ନଥିଲା ତତ୍କାଳୀନ ସମୟରେ। ଆର୍ଟ କନସିୟସନେସ୍ ସୋସାଇଟିରେ ବି ଏତେ ନଥିଲା, ତା ମଧ୍ୟରେ ପିଲାମାନେ ଷ୍ଟ୍ରଗଲ୍ କରିକି ଅନେକ ପରିଶ୍ରମ କରୁଥିଲେ ଏବଂ ତତ୍କାଳୀନ ସମୟରୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସବୁ ବାହାରିଛନ୍ତି। ମୁଁ କହିବି ଯେମିତିକି ତପନ ଦାସ ହେଲେ, ସୁଧାଂଶୁ ସୁତାର ହେଲେ, ଜଗନ୍ନାଥ ପଣ୍ଡା ହେଲେ, ଅନୁପ ଚାନ୍ଦ ହେଲେ, ଆଉ ଆହୁରି ଏମିତି ଅନେକ ବହୁତ ଭଲ ଭଲ ଆର୍ଟିଷ୍ଟ ବାହାରିଛନ୍ତି ଯେଉଁମାନେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ନାଁ କରିକି ସେମାନେ ମୁଣ୍ଡ ଟେକି ରହିଛନ୍ତି। ସୋ ମୋ ଚିନ୍ତାଧାରାରେ ଗୋଟେ ଅନୁଷ୍ଠାନରେ ଇନଫ୍ରାଷ୍ଟ୍ରକ୍ଚର୍ଟା ଇମ୍ପୋର୍ଟାଣ୍ଟ କଥା ନୁହେଁ, ଏଜୁକେସନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତ ତତ୍କାଳୀନ ସମୟରେ ଯେଉଁ ଆମର ଟିଚର୍ମାନେ ଥିଲେ, ଡକ୍ଟର ଦୀନନାଥ ପାଠୀ, ସିଏ ପ୍ରିନ୍ସିପାଲ୍ ହେଲେ ମଧ୍ୟ ତାଙ୍କର ଯେଉଁ ପିଲାଙ୍କ ପ୍ରତି ଯେଉଁ ସ୍ନେହ ଭାବ ଏବଂ ପିଲାଙ୍କୁ ଶିଖାଇବାର ଯେଉଁ ମନୋବୃତ୍ତି ଥିଲା, ତାଙ୍କର ଅଫିସିଆଲ୍ ୱାର୍କ ଛାଡ଼ିକି ସିଏ ପିଲା ଆମମାନଙ୍କୁ ସବୁ ୱାଟର୍ କଲର୍ ନେଉଥିଲେ ବାହାରକୁ, ଏବଂ ମିଷ୍ଟର ଡିଏନ୍ ରାଓ ଗ୍ରାଫିକ୍ସରେ ଥିଲେ, ସିଏ ଦିନ ରାତି 24 ଘଣ୍ଟା ଲଗାଇକି ପିଲାଙ୍କୁ ସବୁ ଶିଖାଉଥିଲେ। ମିଷ୍ଟର ଶିବ ପାଣିଗ୍ରାହୀ ଥିଲେ ଏବଂ ମିଷ୍ଟର ବଳଦେବ ମହାରଥା ଡ୍ରଇଂରେ ଖୁବ୍ ଷ୍ଟ୍ରଙ୍ଗ ଲୋକ ସିଏ ମଧ୍ୟ ଥିଲେ, ମିଷ୍ଟର ବ୍ୟୋମକେଶ ମହାନ୍ତି ଥିଲେ। ତ ଏଇମାନଙ୍କ ପାଖରୁ ଯେଉଁ ଆମେ ଶିଖିକି ବିଭିନ୍ନ ପ୍ରକାର କାମ କରୁଥିଲୁ ଏବଂ ସେମାନଙ୍କ ଇନ୍ସପିରେସନରୁ ଆମକୁ ଅନେକ ମିଳିଥିଲା ଏବଂ ଆମକୁ କାମ କରିକି ଆଗକୁ ଯିବାର, ଲୋକମାନଙ୍କ ପାଖରେ ନିଜକୁ ପହଞ୍ଚାଇବାର ଯେଉଁ ପ୍ରେରଣା ମିଳିଥିଲା ଆମେ ସେଇଟା କରିପାରିଲୁ। ତ ସେ ସମୟରେ ଯେଉଁ କଲେଜ ଆଉ ଏ ସମୟରେ ଯେଉଁ କଲେଜ ଭିତରେ ଯଦି ମୁଁ ଗୋଟେ ଫରକ ପାର୍ଥକ୍ୟ ଯଦି ମୁଁ କମ୍ପେୟାର ଯଦି ମୁଁ କରେ, ତାହେଲେ ବର୍ତ୍ତମାନର ଇନଫ୍ରାଷ୍ଟ୍ରକ୍ଚର ଇଟ୍ସ ଏ ଭେରି ବ୍ୟୁଟିଫୁଲ ଇନଫ୍ରାଷ୍ଟ୍ରକ୍ଚର, ଇଟ୍ସ ଏ ବିଗ୍ ବିଲ୍ଡିଂ ଆଣ୍ଡ କଲେଜ ହେଜ୍ ହିଜ୍ ଓନ୍ ଏକ୍ଜିବିସନ୍ ହଲ୍, ଏସି, ଏଭ୍ରିଥିଙ୍ଗ ବର୍ତ୍ତମାନ କଲେଜରେ ସମସ୍ତ ଜିନିଷ ଅଛି। କିନ୍ତୁ ସେଇଭଳିଆ ଡେଡିକେସନ୍ ପିଲାମାନଙ୍କ କ୍ଷେତ୍ରରେ ଆମେ ଟିକିଏ ଦେଖିବା ପାଇଁ ପାଉନୁ, କାରଣ ଏଜୁକେସନ୍ ଭିତରେ ଏଇଟା ସୀମିତ ନୁହେଁ। ଏଇ ଏଜୁକେସନ୍ଟା, ଆର୍ଟ ଏଜୁକେସନ୍ଟା କେବଳ ଏଜୁକେସନ୍ ଭିତରେ, ଶିକ୍ଷା ଭିତରେ ସୀମିତ ନୁହେଁ, ଏଇଟା ସାଧନା ଭିତରେ ସୀମିତ। ସେ ସାଧନା ମନୋବୃତ୍ତି ପିଲାଙ୍କର ଧୀରେ ଧୀରେ କମି କମି ଯାଉଛି, ତେଣୁକରି ମୁଁ ପିଲାଙ୍କୁ କହିବି ଯେ ସେମାନେ ବି ଚେଷ୍ଟା କରିକି ସେଇଭଳିଆ ଦେଶର ମୁଣ୍ଡ ଟେକିଲା ଭଳିଆ ଆର୍ଟିଷ୍ଟ ହେଇକି ରହିବା ପାଇଁ ଚେଷ୍ଟା କରିବା ଦରକାର। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କାରଣ ବହୁତ ପୁରୁଣା କାଳରେ ଯେଉଁମାନେ ସବୁ ଶିଷ୍ୟ ମାନେ ପାଠ ପଢ଼ିବାକୁ ଯାଉଥିଲେ ଜଙ୍ଗଲକୁ, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, କେବଳ ଶିକ୍ଷା ଥିଲା ଆଉ ଭଲ ଗୁରୁ ଥିଲେ। ଆମ ପାଖରେ ମୁଁ ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲି ସେତେବେଳେ ଭଲ ଗୁରୁ ଥିଲେ ଏବଂ ଶିକ୍ଷାର ପ୍ରଣାଳୀଟା ଠିକ୍ ଥିଲା। ଏବେ ଶିକ୍ଷା ବି ଦିଆହେଉଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ପିଲାମାନଙ୍କର ସେ ଯେଉଁ ମନୋବୃତ୍ତି ସର୍ଟକଟ୍ରେ ଯାଇକି ପହଞ୍ଚିଯିବା, ସେଇ ଯେଉଁ ମନୋବୃତ୍ତି ପିଲାମାନଙ୍କୁ ସକ୍ସେସ୍ କରିବା ପାଇଁ ଟିକିଏ କଷ୍ଟ ହେବ ବୋଲି ମୁଁ ଭାବୁଛି। ନମସ୍କାର, ମୋ ନାଁ ଚୌଧୁରୀ ଆଶିଷ ଶରଣ, ମୁଁ ବିକେ କଲେଜରେ ସ୍କଲ୍ପଚର୍ ଡିପାର୍ଟମେଣ୍ଟର ଲେକ୍ଚରର୍ ଅଛି। 2013ରେ ମୁଁ ଜଏନ୍ କଲି, ଆଉ ମୁଁ 2003ରେ ଏଠି ଜଏନ୍ କରିଥିଲି ଆଜ୍ ଏ ଷ୍ଟୁଡେଣ୍ଟ, 2008ରେ ଏଠୁ ପାସ୍ ଆଉଟ୍, ତା'ପରେ 2013ରେ ଏଠି ଫାକଲ୍ଟି ହିସାବରେ ଜଏନ୍ କରିଛି। ଆକ୍ଚୁଆଲି ଆମର ଯେଉଁ କଲେଜର ପାଠ୍ୟକ୍ରମଟା, ଏଇଟା ଗୋଟେ ପ୍ୟାସନ୍ ବେସ୍ରେ, ତ ଜଣଙ୍କର ଯଦି ପିଲାବେଳୁ ଇଚ୍ଛା ରହୁଛି, ପିଲାବେଳୁ କିଛି ଆର୍ଟ ପ୍ରତି ୱିକ୍ନେସ୍ ରହୁଛି, ବା ପିଲାବେଳୁ ସେ କିଛି କରୁଛି, ତା'ର କିଛି ସ୍କିଲ୍ ଅଛି ସେ ବାବଦରେ, ତାହେଲେ ସେମାନେ ଏଠିକି ଆସିକି ସେ ଜିନିଷଟାକୁ ଡେଭଲପ୍ କରିପାରିବେ, ନିଜର କ୍ରିଏଟିଭ୍ ସେନ୍ସକୁ ଡେଭଲପ୍ କରିପାରିବେ, ନିଜର ସ୍କିଲ୍କୁ ଡେଭଲପ୍ କରିପାରିବେ, ତା'ପରେ ସେମାନେ ତା ସେଇଟାକୁ ନେଇକି ଆଗକୁ କେମିତି ଯିବେ ସେଇଟା ଆକ୍ଚୁଆଲି ତାଙ୍କ ଉପରେ। ମଣିଷ ଗୋଟେ ସୋସିଆଲ୍ ଆନିମଲ୍, ସେ ସବୁବେଳେ ସୋସାଇଟି ଭିତରେ ରହେ, ଆଉ ଯାହା ବି କରେ ଗୋଟେ ସୋସାଇଟିକୁ ନେଇକି ତାକୁ ବଞ୍ଚିବାକୁ ପଡ଼େ। ସେ ଏକୁଟିଆ ବଞ୍ଚିବା ବହୁତ ମୁସ୍କିଲ, କିଛି ମଣିଷ ଏକୁଟିଆ ବଞ୍ଚିଯାଆନ୍ତି ଯେମିତିକି ସାଧୁ ସନ୍ନ୍ୟାସୀ, କିନ୍ତୁ ସମସ୍ତଙ୍କ ପକ୍ଷେ ସେଇଟା ସମ୍ଭବ ନୁହେଁ। ସେଇଭଳି ନିଜର ସ୍କିଲ୍କୁ କିମ୍ବା ନିଜର କ୍ରିଏଟିଭ୍ ସେନ୍ସକୁ, କ୍ରିଏଟିଭ୍ କାମକୁ, ସେଇଟାକୁ ଡେଭଲପ୍ କରିବା ପାଇଁ ତାକୁ ଗୋଟେ ମାହୋଲ ଦରକାର ହୁଏ, ତାକୁ ଗୋଟେ ଏନ୍ଭାୟରମେଣ୍ଟ ଦରକାର ହୁଏ, ଯେଉଁଟାକି ଏଇଠି କଲେଜ ପ୍ରୋଭାଇଡ଼ କରିଦିଏ। ସମସ୍ତେ ବସିକି ଏକକାଳୀନ ଗୋଟେ ଟିମ୍ ୱାର୍କ ଟାଇପ୍ର କିଛି କିଛି କାମ କରନ୍ତି, ପ୍ଲସ୍ ଡିସ୍କସନ୍ କରନ୍ତି, ଆଉ ନିଜ ନିଜର କାମ ଏକାଠି ବସିକି କରନ୍ତି, ସେଇ ଜାଗାରେ ତାଙ୍କର ସେଇ ଯେଉଁ ସ୍କିଲ୍ର ହେଲା କି ସେ କ୍ରିଏଟିଭ୍ ସେନ୍ସର ହେଲା, ସେସବୁ ଜିନିଷ ଗ୍ରାଜୁଆଲି ଡେଭଲପ୍ ହେଇକି ଚାଲେ। ତା ପାଇଁ ବହୁତ ପ୍ରାକ୍ଟିସ୍ ଦରକାର ହୁଏ, ଏଇଟା ଏତେ ସହଜ ଜିନିଷ ନୁହେଁ। ଆମେ ଏଟାକୁ ଗୋଟେ ସାଧନା ଟାଇପ୍ର ନେଇପାରିବା, କଳା ଜିନିଷଟା ଗୋଟେ ସାଧନାର ଗୋଟେ କାମ, ଏଇଟା ଯିଏ ଯେତେ ପ୍ରାକ୍ଟିସ୍ କଲା, ଯିଏ ଯେତେ ରିପିଟେଡ଼ଲି ସେ ଜିନିଷକୁ ସାଧନା ଟାଇପ୍ର ତା'ର ଅଭ୍ୟାସରେ ପକାଇଲା, ସେ ଜିନିଷରେ ଡେଭଲପ୍ କଲା। ଆଉ ପ୍ରାକ୍ଟିସ୍ଟା ବି ଆମେ କହିଦେବା ପାଇଁ ବହୁତ ଛୋଟ ଲାଗୁଛି, କିନ୍ତୁ ଏଇଟା ଏତେ ଛୋଟ ଜିନିଷ ବି ନୁହେଁ, ଆସ୍ତେ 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 ଡେଲି ଡେଭଲପ୍ କରିବାକୁ ପଡ଼େ। ଆଉ ମୋର ପର୍ସନାଲ୍ ଓପିନିଅନ୍ ହିସାବରେ ମୁଁ ସମସ୍ତଙ୍କୁ କହିଥାଏ ଯେ ଡେଲି ନିଜକୁ ନିଜେ 1% ଲେଖା ଡେଭଲପ୍ କର, ଆଜି ଯାହା କରୁଛ କାଲି ତା'ଠୁ ଟିକିଏ 1% ବେଟର୍ କରିବା ପାଇଁ ଚେଷ୍ଟା କର। ସେଇଭଳିଆ ଯଦି ଗୋଟେ ବର୍ଷ ବି ଜଣେ କାମ କରେ, ତାହେଲେ ସେ କିଛି ବହୁତ ଗୁଡ଼େ ତା'ର ସ୍କିଲ୍ରେ ହେଲା କିମ୍ବା ତା'ର ଥଟ୍ ପ୍ରୋସେସ୍ରେ ହେଲା, ତା'ର ଯେଉଁ କ୍ରିଏଟିଭ୍ ସେନ୍ସରେ ହେଲା, ସେ ଡେଭଲପମେଣ୍ଟ ଆଣିପାରେ। ଏଇଭଳିଆ 3-4 ବର୍ଷ ଯେତେବେଳେ କଣ୍ଟିନ୍ୟୁ ଜଣେ ନିଜକୁ 1% ହିସାବରେ ଡେ ବେସିସ୍ରେ 1% ହିସାବରେ ଡେଭଲପ୍ କରି ଚାଲେ, ସେ ନିହାତି କିଛି ନା କିଛି ଲାଇଫ୍ରେ ଆଚିଭ୍ କରିଯାଏ। 2013 ଅକ୍ଟୋବର 25 ତାରିଖରେ ମୁଁ ଏହି ମୁଦ୍ରଣ ବିଭାଗର ଅଧ୍ୟାପକ ଭାବେ ନିଯୁକ୍ତି ମିଳିଥିଲା ମୋତେ। ଆମର
ଯେକୌଣସି ଡିପାର୍ଟମେଣ୍ଟ ହେଇଥାଉ ନା କାହିଁକି, ଯଦି ଆମେ ଭଲ ଡ୍ରଇଂ କରିପାରୁଛେ ତାହେଲେ ଆମେ ଜୀବନରେ କେବେ ହାରିବାନି, କାହିଁକିନା ସବୁ ବିଭାଗର ମୂଳ ଆଧାର ହେଲା ଡ୍ରଇଂ। ଯଦି ଆମ ଡ୍ରଇଂ ଠିକ୍ ଅଛି ତାହେଲେ ଜୀବନରେ ମୋଟେ ହାରିବାନି, ସବୁ ବିଭାଗରେ ଆମେ ଉନ୍ନତି ଆଣିପାରିବା। ଏଇ ପିଲା ଫାଷ୍ଟ ଇୟର୍ରୁ ଯିଏ କିଛି ନ ଶିଖିଥାନ୍ତି ସିଏ ଫୋର୍ଥ ଇୟର୍ ପରେ ଏତେ କିଛି ଶିଖିଯାଇଥାନ୍ତି, ତାଙ୍କ ସ୍କେଚ୍ରେ ଡେଭଲପ୍ ହୋଇଥାଏ ଯେ ସେମାନେ ଆମକୁ ଶିଖାନ୍ତି ଯେ ସାର୍ ଏମିତି ହେଇଥିଲେ ଏମିତି ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ପିଲାମାନେ ବହୁତ ସାଧନା କରନ୍ତି, ବହୁତ ପରିଶ୍ରମ କରନ୍ତି, ଯାହା ତାଙ୍କର ଫାଷ୍ଟ ଇୟର୍ରୁ ଜଣା ନପଡ଼େ ସେ ଫୋର୍ଥ ଇୟର୍ ଭିତରେ ବହୁତ କିଛି ଡେଭଲପ୍ ତାଙ୍କର ହେଇସାରିଥାଏ। ତାକୁ ବହୁତ ଖୁସି ଲାଗେ, ଆମ ପିଲାମାନଙ୍କୁ ନେଇ ବହୁତ ଗର୍ବ ଲାଗେ ଯେ ପିଲାମାନଙ୍କର ଯେଉଁ ପ୍ରତିଭା ସେମାନେ ଠିକ୍ସେ ସାଧନା କରନ୍ତି ଆଉ ଠିକ୍ ଉପଯୁକ୍ତ ସ୍ଥଳରେ ପହଞ୍ଚନ୍ତି। ନମସ୍କାର, ମୁଁ ଅନ୍ତର୍ଯ୍ୟାମୀ ଦାସ, ବିକେ ଆର୍ଟ କଲେଜର କଳା ଇତିହାସ ବିଭାଗର ଅଧ୍ୟାପକ ଭାବେ ମୁଁ ଏଠାରେ ବିଗତ 8 ବର୍ଷ ଧରି କାମ କରିଆସୁଛି। ଚନ୍ଦ୍ରମଣି ସାର୍ ହୁଅନ୍ତୁ ବା ଶୈଳବାଳା ମ୍ୟାଡ଼ାମ୍ ହୁଅନ୍ତୁ ବା ଆମକୁ ଯେଉଁମାନେ ବେଶୀ ଆମକୁ ପାଠ ପଢ଼େଇଛନ୍ତି ଏଭଳି କିଛି ଜୟନ୍ତ ସାର୍ ହୁଅନ୍ତୁ ବା ମାନସ ସାର୍ ହୁଅନ୍ତୁ, ସୋ ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କ ଦ୍ୱାରା ଆମେ କିଛି ଅନୁପ୍ରାଣିତ ହୋଇଛୁ ଏବଂ ସେମାନଙ୍କ କାମ ସେମାନେ ଆମେ ଡାଇରେକ୍ଟଲି ନ ଶିଖିଲେ ବି, ମୁଁ ଯେହେତୁ କଳା ଇତିହାସ ବିଭାଗ ନେଇଥିଲି ସେମାନଙ୍କଠାରୁ ଡାଇରେକ୍ଟଲି ନ ଶିଖିଲେ ବି ମୁଁ ସେମାନଙ୍କଠୁ ଅନୁକରଣ କରିକି ଶିଖିଛି ଏବଂ ମୁଁ ଯାହା ବି ଶିଖିଛି ମୁଁ ନିଜସ୍ୱ ଏବଂ ଯାହା ବି ପଢ଼ିଛି ବି ମୁଁ ନିଜସ୍ୱ। କାରଣ ମୁଁ ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲି ବିକେ କଲେଜରେ ସେତେବେଳେ କଳା ଇତିହାସ ବିଭାଗରେ କୌଣସି ଅଧ୍ୟାପକ ନଥିଲେ ବା କୌଣସି ଲାଇବ୍ରେରୀ ନଥିଲା, କୌଣସି ମୋବାଇଲ ଇଣ୍ଟରନେଟ୍ ସୁବିଧା ନଥିଲା। ଏଇଟା ଗୋଟେ ଅତି ଆନନ୍ଦର ଦିନ ବା ଖୁସିର ଗର୍ବର ଦିନ ଯେ ମୁଁ ଯେଉଁ ମହାବିଦ୍ୟାଳୟରେ ଦିନେ ଛାତ୍ର ଥିଲି ଏବଂ ଯେଉଁ ବିଭାଗରେ ଛାତ୍ର ଥିଲି ଆଜି ସେହି ବିଭାଗରେ ମୁଁ ଅଧ୍ୟାପକ ରୂପେ ଅବସ୍ଥାପିତ ହୋଇଛି। ଆଜି ଅଲରେଡ଼ି ଆମର ଟୁର୍ କମ୍ପ୍ଲିଟ୍ ହୋଇସାରିଛି, ଲାଇକ୍ ସ୍ପାଇ କଲେଜ ଟୁର୍ ଆଣ୍ଡ ବିକେ କଲେଜର ଏଠିକାର କଳାକାର ଏବଂ ସେମାନଙ୍କର କ୍ରିଏଟିଭିଟି ୱାର୍କ ଲାଇକ୍ କଳାକୃତି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ତ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଆଗରୁ ଯେଉଁ ସବସ୍କ୍ରାଇବ୍ କରନ୍ତୁ ୱିଥ୍ ୟୋର୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି। ଥ୍ୟାଙ୍କ ୟୁ।